ହେଲା ରାଜାଙ୍କର ରାଜଗାଦିରେ ବସିଯିବାର ବା ରାଜ୍ୟସଭାର ଦୃଶ୍ୟ। ସେକେଣ୍ଡ ହେଉଛି ନୀଳମାଧବ ଠାକୁର ବସିଛନ୍ତି, ଅଛନ୍ତି ବିଶ୍ୱାବସୁ ଶବର, ଯିଏକି ତାଙ୍କୁ ଯେଉଁ ଆମର ପାହାଡ଼ ଉପରେ ଗୁମ୍ଫା ଭିତରେ ତାଙ୍କୁ ଲୁଚେଇକି ଠାକୁର ରଖିକି ପୂଜା କରୁଥିଲେ, ସେଇ ଦୃଶ୍ୟଟା ଏଠି କରାଯାଇଛି। ଶ୍ରୀ ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି ଆମର ଯେତେବେଳେ ଯାଇଥିଲେ ଆମର ଠାକୁରଙ୍କୁ ଖୋଜିବାରେ ଯେତେବେଳେ ଲାଗି ରହିଥିଲେ, ସେତେବେଳେ ସେ ଜଙ୍ଗଲରେ ବୁଲିବା ବେଳେ ହରିଣ ହେରିକା ଏଠି ଦୃଶ୍ୟ ଅଛି, ଯୋଉଟାକି ଜଙ୍ଗଲରେ ସେ ବୁଲିକି ଖୋଜୁଛନ୍ତି ଠାକୁରଙ୍କ। ଆଗକୁ ଚାଲନ୍ତୁ, ଆସନ୍ତୁ ଆଗକୁ ଯିବା। ତାପରେ ଏଠି ହେଉଛି ଆମର ଶବରପଲ୍ଲୀରେ ବିଶ୍ୱାବସୁଙ୍କ କନ୍ୟା ଲଳିତା ଓ ସହଚାରୀ ତାଙ୍କର ଘର ପାଖକୁ ଜଙ୍ଗଲରେ ଫୁଲ ତୋଳିବାକୁ ଯାଆନ୍ତି ବା ସଖୀମାନଙ୍କ ସାଙ୍ଗରେ ଖେଳାଖେଳି କରନ୍ତି। ସେଠି ଆମର ରାଜକୁମାର ଆସିଥିଲେ ବା ରାଜା ଆସିଥିଲେ, ସିଏ ଆମର ଆସିକି ତାଙ୍କର ସିଏ ଲୁଚିକି ଦେଖୁଥିଲେ ତାଙ୍କୁ କେମିତି କ'ଣ ଇଏ କୋଉଠି ଆସିଥିଲେ କ'ଣ ଦେଖିଲେ। ତାପରେ ପରେ ଆସିଛି ତାଙ୍କର ସେ ଶବରପଲ୍ଲୀରେ ରହିକି ତାଙ୍କ କନ୍ୟାକୁ ଲଳିତାକୁ ସେ ବିବାହ ବନ୍ଧନ କରିଲେ। ତାପରେ ପୁଣି ଆଗକୁ ଏଠି ଲେଖା ଅଛି, ତଳେ ଦେଖନ୍ତୁ ଲେଖା ଅଛି ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରୁଛନ୍ତି। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଶ୍ରୀ ନୀଳମାଧବଙ୍କ ଦର୍ଶନ ପାଇଁ ନେଉଛନ୍ତି। ଆଗକୁ ଯିବା ଚାଲନ୍ତୁ। ବିଶ୍ୱାବସୁ ଓ ବିଦ୍ୟାପତି ବ୍ରହ୍ମଗିରି ପାହାଡ଼ରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଆମର ଶବର ରାଜା ଆଉ ଏପଟେ ବିଦ୍ୟାପତିଙ୍କୁ ସ୍ୱୟଂ କରିସାରିଲା ପରେ ତାକୁ ନେଇଛନ୍ତି ଠାକୁର ତାଙ୍କ ମାନେ ତାଙ୍କର ଶବର ଜାତିର ଯେମିତି ମୁଖ୍ୟ ଭଳିଆ ପୂଜା କରନ୍ତି ନୀଳମାଧବଙ୍କୁ, ତାକୁ ନେଇଥିଲେ ଦର୍ଶନ କରିବା ପାଇଁ। ଆମର ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ, କାରଣ ତାପରେ ସେ ଆମର ବିଦ୍ୟାପତି ତାଙ୍କର ନିଜର ମାନେ କ'ଣ ତାଙ୍କର ପ୍ରକୃତ ରୂପ ଯୋଉଟା ରାଜା ବଂଶୀ ବୋଲି ସେ କହିନଥିବେ, ସେଟା କହିଥିବେ। ଆଉ ଠାକୁରଙ୍କ ନିଖୋଜ ମାନେ ଖୋଜିବା ପାଇଁ ଆସିଛନ୍ତି ବୋଲି ଜଙ୍ଗଲକୁ ମୁଖ୍ୟ ଉଦ୍ଦେଶ୍ୟଟା ମଧ୍ୟ ସେ ବିଶ୍ୱାବସୁ ଶବରଙ୍କୁ କହିଥିଲେ।